जय बजरंगबली। गुड मॉर्निंग बजरंगी। ओहो हैं बाजिला हैं फूंकी दे। हाँ थैंक यू। धीरे धीरे चला कोटा को এইটা ଆମ ବାହାଘର ଦିନ ରିସେପସନ୍ ଦିନ। ତତେ ନେଲିନି ତୁ ଯେତେବେଳକୁ ହେଇନଥିଲୁ ତା ବାହାଘର ରିସେପସନ୍ କୁ କଣ ପାଇଁ ନେଇନଥିଲେ ରାଗୁଛି। ରିସେପସନ୍ ମୋ ବାହାଘର ରିସେପସନ୍ ବେଳକୁ ତୁ ବାପା ନଥିଲୁ ସେଥିପାଇଁ ତତେ ନେଇନି ରାଗୁଛୁ କଣ ପାଇଁ। ଆରେ ଏଇଟା ଅଲଗା ବାହାଘର ନୁହେଁ ଏଇଟା ମୋ ବାହାଘର ତୁ ନଥିଲୁ ଏତେବେଳକୁ। ବାପା ବାହାଘରରେ କଣ ପାଇଁ ତତେ ନେଲିନି ବୋଲି ତୋର ଏତେ ରାଗ। ଯଦି ଆଉଥରେ କେବେ ବାହାଘର ବି ତତେ ନେଇକି ଯିବି ହେଲା ଆଉଥରେ ବାହାଘର ନେଇକି ଯିବି। ରିସେପସନ୍ ବେଳକୁ ତୁ ତ ହେଇନଥିଲୁ ତୁ ଯଦି ହେଇଯାଇଥାନ୍ତୁ ରିସେପସନ୍ ବେଳକୁ ତାହେଲେ ତତେ ମୁଁ ଧରିକି ରିସେପସନ୍ ରେ ଫଟୋ ଉଠେଇଥାନ୍ତି। କହିଲା ହେ ଫଟୋରେ କାହିଁକି ସେଟା କୋଉ ଦିନ ଉଠେଇଲୁ। ମୁଁ କହିଲି ମୋ ବାହାଘରକୁ। କହିଲା ମୁଁ କାହିଁ ନାହିଁ। ମୋ ବଜରଙ୍ଗୀ ପନିର ଟିକେ ଆଣିବା ପାଇଁ ଯାଉଛି। ଆଜି କହିଛି ଯେତେବେଳେ ପନିର ଖାଇବ ଦବା ଆଣିକି ଟିକେ ଖାଇବନି ସେ ମାନେ 100 ଗ୍ରାମ ବି ଖାଇବନି କିନ୍ତୁ ଯୋଉ 2 ପିସ୍ ଖାଇବ ସେତିକି ତ ଖୁସି ଲାଗିବ। ବୋଲୋ ଓ କ'ଣ ମୁଁ ଅଛି ଦୌଡ଼ୁନି। ଫାଷ୍ଟ ମତେ କହିଲା ତୁ ଏକୁଟିଆ ଯା ଏବେ ବୋଧେ ଆସିଲାଣି କହିଲେ ମୁଁ ଯିବି। କ'ଣ କ'ଣ କରିବୁ ତୁ କ'ଣ ତୁ ଯିବୁ କି ମୋ ସାଙ୍ଗରେ ତୁ ଯିବୁ କି ମୋ ସାଙ୍ଗରେ ତୁ ପୁରା କହିଲୁ ବାପା ତୁ ଏକୁଟିଆ ଯାଇକି ଆସେ ତୁ ଯିବୁ ମୋ ସାଙ୍ଗରେ। ହଉ ଚାଲ ବାହାରିଲାଣି ଆଗ କହିଲା ମତେ ତୁ ଏକୁଟିଆ ଯା ଆଜି ମତେ ଏଇନେ କହୁଛି ମୁଁ ଯିବି। କିଏ ସୋନୁ କାକା ସେ ସୋନୁ ଭଣଜା କି ଓ ସୋନୁ କାକା ପାଗଳ ତୁ କୋଉଠୁ ଆଉ ତା ଭଣଜା କିଏ କିରେ କହୁଛି ମୁଁ କୋଉଠି ପିଲା ସେ ଯୋଉ ସୋନୁ ଭଣଜା ସେ ଏ ଯୋଉ ଲିପୁ ଝିଅ ଥିବ ସେଇଟାକୁ କହୁଛି। ଲିପୁ ଝିଅ ଛୁଟିଆ ଝିଅଟି କି ନା ତ ସେ ଯୋଉ ପତଳା ହେଇକି ପିଲାଟା ତତେ ଯେ ଧରିଲା କି ତା କଥା କହୁଛୁ। এই তো গ্লুসরে ଯୋଉ ଛୁଟିଆ ପିଲାଟା ଅଛି କି ସେରାଣି ତ ବୋକା କୋଟି ଖାନା ବେଡାରେ। ହଁ ଏବେ ହଉ କାନ୍ଧ ପାଖରେ ରଖ ବନ୍ଧୁ ଗୁଡା କାନ୍ଧ ପାଖରେ କେମିତି କହିଥିଲି ଆଉ ଟିକେ ଉପରକୁ କାନ୍ଧ ପାଖରେ ଏଇ ଜାଗାରେ। ହଁ ବାସ୍ ଏଠି ରଖିକି ମାରା ହଉ ଆଉ ଟିକେ ଦୂରରୁ ମାନେ ଦେଖେ ଏଇଟା ରଖିବ ଏଇଠି କିନ୍ତୁ ଏଇଠୁ ମାର। ହଁ ଦୂରରୁ ମାରିଲେ ବଢିଆ। ୱାଓ ହଉ ଚलो ତୁ ପୁରା ଆର୍ମି ମ୍ୟାନ ହେଇଗଲୁଣି ରେ ଆର୍ମି ମ୍ୟାନ। ତୁ ଆର୍ମି ମ୍ୟାନ ଆଉ ତୋ ମା ହଉଛି ଆର୍ମି ମ୍ୟାନ ର ମା। ସେ କାଲି ପୁଚପୁଚ ହେଇଛି ଆଜି ପୁଣି ତ ପୁଚପୁଚ ସକାଳ ନା ବାପୁ ହେ ବାହାଘର ହେ ଫଟୋରେ କଣ ପାଇଁ ମୁଁ ନାହିଁ ବୋଲିକିରି ମତେ ପିଟିଲା। ଏଇ ଫଟୋରେ ମୁଁ ମତେ କଣ ପାଇଁ ନେଇନଥିଲୁ ପଚାରିଲା ଏଟା କୋଉ ଫଟୋ ମୁଁ କହିଲି ଆମ ରିସେପସନ କହିଲା ମତେ କାହିଁ ନେଲୁନି। ତୁ ଯୋଉ କଲିକତା ଯିବୁ କଣ ଖାଇବୁ କଣ ଖାଇବୁ ପିଜା ଆଉ କଣ ବର୍ଗର ଆଉ ଆଇସ୍କ୍ରିମ ଆଉ ହ୍ୟାମବର୍ଗର ମାନେ ମୁଁ ବି ଜାଣିନି ହେଇ ହ୍ୟାମବର୍ଗର ଜିନିଷ କଣ। ହଉ ଚାଲେ ଗଲେ ଦେଖିବା କଣ ଖାଇବୁ। ଦେ ଖାଇ ପି ସାରିକି ମୁଁ ପଳେଇଲି ବେର୍ସ ମାନେ ଗାଧେଇ ଖାଇ ବାଜିଗଲା ବାଜିଗଲେ କଣ କହିବୁ ତାକୁ କହିଲି ଯେତେବେଳେ କୋଉଠି ବାଜିଯିବ କି ତୋର ଡର ଲାଗିଲେ କହିବୁ ଜୟ ବୀର ହନୁମାନ। ସେ ବେଚାରା କଣ କହୁଛି ଜୟ ବୀରମାନ ଯେ ଶୁଣ କହୁଛି ଜୟ ବୀରାପାନ ଲୋକ ପୁଲିସ ଆସି ବାନ୍ଧିକି ନେଇଯିବ ଆମକୁ ଜୟ ବୀରାପାନ କହିଲାଣି ବୋଲିକି। ଖାଦି ପଳେଇଲେ ଏଇନେ କାମ ଚାଲିବ। କାମ ଭିତରେ ଗୋଟେ ବଢିଆ ମଜା କଥା କହିଛି ଆମେ ପରଦିନ କଲିକତା ଯିବାର ଅଛି। କାରରେ ହିଁ ଯିବୁ ତେଣୁକରି ଜମା ଭିଡିଓ ଦେଖୁଛ ମିସ୍ କରିବନି।
ଦେଖୁଥିବ ଭିଡ଼ିଓ ବଢ଼ିଆ ମଜା ହେବ ସମସ୍ତେ ଯିବୁ ମିଶିକି କାରରେ ଯାଇକି କଲିକତା ସବୁଦିନ ପାଇଁ କଲିକତା ଅଧା ସାରିକି ଆସିବୁ ଜିନିଷପତ୍ର ଧରିକି ପଳେଇ ଆସିବୁ ତାର ପଛର ଷ୍ଟୋରି ସବୁ କହିବି ଟିକେ ପରେ ଏବେ ପାଇଁ ଓଇ ଛୁଆ ନିଅ ହେଲା ଖେଳ ଲାଗିନି ମାମୁର ଲାଗିନି ଜିନିଷଟା ଖରାପ ହେଇଯିବ ଯେ ବଡ଼ ହେଲେ ମାମୁ ଶିଖେଇଦବ ବଡ଼ ହେଲେ ଶିଖେଇଦବ ବଡ଼ ହେଇଗଲୁଣି ଧନ୍ୟ ରେ ପୁଅ ଅଫିସ କାମ କରୁଛୁ ଅଫିସ କାମ କରୁଛୁ କି ଅଫିସରେ କାମ କରୁଛୁ କିରେ ମାମୁ ଭଣଜା ନଦୀ ସାରା ପୋଖରୀ ଭିତରେ ପଳେ କଣଟା କୋଉଠି ସେ ମାଛଟା କୋଉଠି ଦେଖିଲୁ ଟ୍ରେନ୍ ଲାଇନ୍ ଟ୍ରେନ୍ ଲାଇନ୍ ପାଖରେ ମାଛ କୋଉଠି ଦେଖିଲୁ ମାଛ ଟ୍ରେନ୍ ପାଖରେ ଟ୍ରେନ୍ ପୋଖରୀ ଭିତରେ ଥିଲା ଏଇନେ ମାଛ ଟ୍ରେନ୍ ପୋଖରୀ ଭିତରେ ମାଛ ଥିଲା ତୁ ମତେ ନା ପାଗଳ କରିଦେବୁ ସତରେ ପାଗଳ କରିଦେବୁ କୁଆଡ଼େ କୁଆଡ଼େ ଯାଉଛୁ ବାୟା ପୁଅ ଆଣିଲି ମାଛ ଆଣିଲା ତା ମାରେସି ବୋଲେ ହଁ ଥିଲା କଣ କରୁଛି ଓହୋ ତୁ ଏଇଟା ଯାଇଥିଲୁ କି ସତରେ ସେପଟକୁ ବ୍ରିଜ ପାଖକୁ ହଁ ବ୍ରିଜ ପାଖକୁ ସୁସୁ କରୁଥିଲା କି ଠିଆ ହେଇଥିଲା ଠିଆ ହେଇଥିଲା ଆରେ ବଢ଼ିଆ ଦେଖାଉଛି ତୋ ଭିଡ଼ିଓଟା ଏଇ ଯୋଉ ଆର ଭିଡ଼ିଓଟା ପାଣି ଭିଡ଼ିଓଟା ଏଇଟା କୋଉଠି ସେଇଠି ବଢ଼ିଆ ହେଇଛି ତ ଦେଖେ ଓ ସତରେ ଯାଇକି ପଥର ମାରିକି ଆସିଛି ମୁଁ କହିଲି ଗୋଟେ ମନ ଷ୍ଟୋରି କହୁଛି ବ୍ରିଜ ମତେ କହୁଛି ମୁଁ ବ୍ରିଜ ପାଖକୁ ଯାଇଥିଲି ଟ୍ରେନ୍ ଲାଇନ୍ ପାଖକୁ ଯାଇକି ପଥର ମାରିକି ଆସିଛି ମୁଁ କହିଲି ଠକୁଛି ଜମା କାନ୍ଦ ନାହିଁ ନଖ କଟା ହଉଛି ତୁ ତ ଦେଖଉନୁ ଆରେ ନଖ କାଟିଦେଲେ ଗୁଡ ବୟ ହେଇଯିବୁ ଆଉ କେତେ ଅଛି ଆଉ ଗୋଟେ ଆଙ୍ଗୁଠି ଆଉ ଗୋଟେ ଆଙ୍ଗୁଠି ନା ଗୋଟେ ହାତ ଆଉ ଗୋଟେ ଆଙ୍ଗୁଠି ଜଷ୍ଟ ୱାନ୍ ଫିଙ୍ଗର ୱାନ୍ ଲେଡିଜ୍ ଫିଙ୍ଗର ବାବା ୱାନ୍ ଲେଡିଜ୍ ଫିଙ୍ଗର जोर से तू ताटो दियो बोला हेला सला जमा कांदा ना वेरी गुड वाओ सुंदर मोटे बसिबा ପାଇଁ रे कौन बोलू ओ बसिया में सुंदर कर दीजु वेरी गुड थम्स अप डन ये सब पके सारा मोटे बसि बोली ओ बसु साजा पर एते सब चिरी देलु ভালো কর আবা যে ববুল রোল আসলে এ পকে ববুলটা কোন করি কিছু করনি বসে এ না পাদরে তো এরা নানির তু নষ্ট করনি সে রখিব অটা রখিব মুনিল আ দেখে তো টপা কোন কলানি এই କଣ ଓ ଏ ବହୁତ ଆଣିଛୁ ଏଇଟା ମୁଁ ତତେ ମେଡିକାଲରୁ ଆଣିଛି ସେ ଭାବିଲା ପାମ୍ପଡକୁ ମେଡିକାଲ ରୁ ଆଣିଛି ମୁଁ ତତେ ମେଡିକାଲରୁ ଆଣିଛି ଆଜି ତ ନଖ କେମିତି କାଟା ହେଲା କହିଦେଲୁ ନାନୀକୁ କହିଛୁ ତ ନଖ ଆଜି କେମିତି ମାମା କାଟିଦେଲା ମାମା କାଟି ଦେଇଛି ଆଜି ନଖ ଇଏ ମା ସୁନା ପିଲାଟା ତ ମୋ ଧନଟା ହେଇଯାଇଛି ବାପ କହିଲା ତୁ ମତେ କମାଇ ଧରିଲୁ କଣ ପାଇଁ ମତେ ଧରିଲୁ ନଖ କାଟିଲେ ଧରିବାକୁ ପଡୁଛି କାନ୍ଦି ଆଉ ନଖ ଭାବୁଛୁ ସହଜରେ କି ନାହିଁ ମୁଁ ଭିଡିଓ କରିଛି ଦେଖିବୁ ଆଖିରୁ ମାନେ ବାଲ୍ଟିଏ ଦିଟା ଆଖିରୁ ମାନେ ଦି ବାଲ୍ଟି ପାଣି ମୋ ଧନ ଏଟେ ସୁନା ପିଲା ହେଇକିରି ଇନ୍ତି ହଉଛି କି ଆରେ ତୁ କାହା ସାଙ୍ଗ ପିଉସା ସାଙ୍ଗ ନା ନାନୀ ସାଙ୍ଗ କୋଉ ନାନୀ
ନାଇଁ କୋଉ ନାନୀ ସାଙ୍ଗ କହିଦେ ଟିକେ ତୁ କୋଉ ନାନୀ ଉପରେ ବସିଛୁ? କୁନାନୀ ଭଲ ନା ଅଞ୍ଜଲାନୀ ଭଲ? କୁନାନି ଉଣ୍ଡାଣି ଦିଟା ଭଲ। ଭେରି ଗୁଡ୍ ଭେରି ଗୁଡ୍ ତାର କେତେ ବୁଦ୍ଧି ଦେଖ ଭେରି ଗୁଡ୍। ମୋର ସନ୍ଧ୍ୟାର ଜଳଖିଆ ରେଡି। ଆଜି ମ୍ୟାଗି ଖାଇବାକୁ ମନ ହଉଥିଲା, ଖାଇଦେବା। ଖାଇସାରିଲେ ପୁଣି କାମ ଦେ ଜଲ୍ଦି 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 ଦେ ଜଲ୍ଦି ଦେ। ଖାଇକି ପୁଣି ଚାଲିଲି କାମକୁ। ବଜରଙ୍ଗୀ ଖାଇବ କି? ହଉ ତାଙ୍କର ଷ୍ଟେସନରୁ ଦୋକାନକୁ କେମିତି ଯିବା? ଦୋକାନକୁ ଚାଲିଛି ଚାଲି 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 ଯିବା। ଚାଲୁଛି ପ୍ରଥା ଆଙ୍ଗୁଠି ଦେଖେ ଚାଲୁଛି ସେ ଚାଲୁଛି। ଷ୍ଟେସନ ଉପରୁ ମାନେ ଚଢିବା ପାଇଁ ଚଢିବ ସେ ଷ୍ଟେସନ ଟ୍ରେନ ତୁ ଆଇବ ମତେ ଦବ ଆଉ ଟ୍ରେନଟା କେମିତି ଯିବ? ଟ୍ରେନଟା କେମିତି ଯିବ? ହେ ଦିରେ ଏଟା ବଦଳ କେମିତି ସାଉଣ୍ଡ ହଉଥିଲା? ନା ହଁ ନାଇଁ ମୋର ରିଙ୍ଗ ସବୁ ଚୋର ନେଇଗଲା, ସବୁ ରିଙ୍ଗ ନେଇଗଲା। ଆଉରେ ହଁ ରିଙ୍ଗ ଇୟରିଙ୍ଗ ନେକଲେସ ସବୁ ନେଇଗଲା। ଶୁଣୁ ମୋ ଆଡେ ଦେଖେ, ମାଆକୁ କହ ରିଙ୍ଗ ଇୟରିଙ୍ଗ ଏଟା କିଛି ଲାଇଫରେ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ବାପା ଠକ ହଁ ଦାଦୁ ଲୁକ ବାପା ଠକ ଗାଣ୍ଡୁ ଲୋକ। କୋଉଠୁ ସବୁ କହୁଛୁ ଭଗବାନ। କିଛି ଇମ୍ପୋର୍ଟାଣ୍ଟ ନାହିଁ ରିଙ୍ଗ ହେଲା। ମାଆକୁ କହ ରିଙ୍ଗ ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ଦରକାର ଦରକାର ଇମ୍ପୋର୍ଟାଣ୍ଟ ନାହିଁ। ତୁ ଆଣିଦବୁ ଦାଦୁ ଲୁକ ଏ କରେ କିଛି ଜାଣିନା। ମୁଟା ହେଇଗଲି ଆଉ କିଛି ନୁହଁ କିଏ ମୋଟା ହେଇଗଲେଣି? ଏଟା ବନ୍ଦ କର ସାଉଣ୍ଡ। ସେ ତ କିଏ ମୋଟା ହେଇଗଲେଣି? ଆଗ କଥା ହେଇସାର ପଛେ ଦେଖିବୁ। ଶୁଣୁ କିଏ ମୋଟା ହେଇଗଲେ? କଣ ଲାଗି ଏଇ ଏଇ କିଏ? ସେ କିଏ? ବାପା। ନାଇଁ ନାଇଁ ମୁଁ କିଛି ମୋଟା ହେଇନି, ମୁଁ କିଛି ମୋଟା ହେଇନି। କିଛି ରିଙ୍ଗ ଫିଙ୍ଗ ଅଣା ହବନି। ରିଙ୍ଗ ଫିଙ୍ଗ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏଇ କ୍ଷୀର ପାଇଗଲା ଯେ କି ହସ। ତୋର ସବୁଠୁ ଫେଭରେଟ କଣ? କ୍ଷୀର? ଗେମ୍ ତ ଫେଭରେଟ କ୍ଷୀର? କିରା କିରା ଓକେ। ମାନେ କାମ ଦାମ ସରିଗଲାଣି, ଖିଆପିଆ ସରିଗଲାଣି। ଆଉ ପଳେଇ ଆସିଲୁ ସମସ୍ତେ ଶୁଆଶୁଇ କରିବାକୁ। ବଜରଙ୍ଗୀଟି ନଟିଆ ପାଇଁ ପୁରା ଫୁଲ ପାଗଳ, ଆଉ ମୁଁ ତା ପାଇଁ ପାଗଳ। ଦତି ଆପେ ଟି-ଶର୍ଟ କଟନ ରେ ନୋଟିଆ ଟି ସାର୍ଟ ତମେ ଆଣିଦେବ ବୋଲି ସେ କହୁଛି। ଓ ଏଇଟା ନଟିଆ ଟି ସାର୍ଟ କଟନ ଟି ସାର୍ଟ ଆଣିଦେବୁ ବୋଲି ମତେ କହୁଛି। କଟନ କହି ନଟି ଉଠେଇ ଦିଅ ହଁ କଟନ ଟି ସାର୍ଟ ପିନ୍ଧିବ। କଟନ ଟି ସାର୍ଟ ବି ଆଣିଲୁଣି ତୁ? କୁହ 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 କୁହ। ହଉ ଆଜି ପାଇଁ ରହିଲୁ। ଆମେ ପରଦିନ କାଲକାଟା ଯିବାର ଅଛି। ଆଉ କ'ଣ ପାଇଁ ଯାଉଛୁ କ'ଣ ନାହିଁ ସବୁ ମୁଁ କହିବି ଆସନ୍ତାକାଲି ଭିଡ଼ିଓରେ କହିବି। ଆଜି ଲେଟ୍ ହେଲାଣି, ଭିଡ଼ିଓ ଏତିକି ରହିଲା। ନିଦ ପ୍ରଚଣ୍ଡ ଲାଗିଲାଣି, କାମ ପ୍ରଚଣ୍ଡ ଥିଲା। ଦେଖା ହବ କାଲି ସକାଳେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ବାଏ ବାଏ।